ମଦ ଗୁଲ ଗାଉଛନ୍ତି ତାଳ ନାହିଁ ନାଚ ଗୀତ ଚାଲିଥିଲା ତୁ କାନ୍ଦିଲୁ କି ନାହିଁ? ମୁଁ କାନ୍ଦି କିଏ କାନ୍ଦି ମୁଁ କାନ୍ଦି କିଏ କାନ୍ଦି ତୁ ଦେଖୁଛୁ ନା ତା ଆଖି ମତେ ଜଣା ହଉଛି କାହ୍ନୁ ଭାଇ ପ୍ୟାଣ୍ଟରେ ମୂର୍ତ୍ତି ପକାଇଛି ଖାଇଛି କାନ୍ଦି କାହ୍ନୁ ଭାଇ ପ୍ୟାଣ୍ଟର ପିସାବ କରିଯାଇଛି ପିସାବ ଗୋଟେ ମୁଚିଆ ଗୋଟେ ମତେ କହିଲୁ ମୁଚିଆ କଥା ପିସାବ ଗୋଟେ ମୁଚିଆ ଗୋଟେ ଦିଟା ନା ସବୁ ଗୋଟେ ନୁହେଁ ଦିଟା କେମିତି ଜାଣିନୁ ଗୋଟେ ଝିଆଇକି ମୋଟାନ୍ତି ଆଉ ବସିକି ପରୀକ୍ଷା ଆଉ ମା କାହ୍ନୁ ଭାଇ ପ୍ୟାଣ୍ଟର ପିଛା କରିଦେ ଦେଖନି ପିଛା କରିଦେ କାନ୍ଦୁଛି କି ମାଣ୍ଡି କହୁଛି କାନ୍ଦୁଛି ଟିକିଲେ ବୁତଲା ଛିଡ଼ା ହେଇଯିବ ଜାଣିନାହାନ୍ତି ଟିକିଲେ ନାନୀ ଡାକ୍ତର ନାଇଁ କାନ୍ଦୁ ସେ କାନ୍ଦୁନି